ଏହା କୌଣସି ସାଧାରଣ ମନ୍ଦିର ନୁହେଁ। ଏଠାରେ ଲୁଚିଛି ଏମିତି ଗୋଟିଏ ରହସ୍ୟ ଯାହାକୁ ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ବୈଜ୍ଞାନିକ ମାନେ ମଧ୍ୟ ପୂରାପୂରି ବୁଝିପାରି ନାହାନ୍ତି। ଏହି ମନ୍ଦିରର ଭିତରେ ଅଛି ଗୋଟିଏ ବିଶାଳ ପଥରର ସ୍ତମ୍ଭ ଯାହା ବର୍ଷରୁ ବର୍ଷ ଧରି ମାଟିକୁ ଛୁଇଁ ନାହିଁ କିନ୍ତୁ ଦାଢି ରହିଛି। କୁହାଯାଏ 1902 ମସିହାରେ ଗୋଟିଏ ବ୍ରିଟିଶ ଇଞ୍ଜିନିୟର ଏହାର ରହସ୍ୟ ଜାଣିବା ପାଇଁ ଏହି ସ୍ତମ୍ଭକୁ ହଲାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଯେତେବେଳେ ଏହାକୁ ହଲାଇବାକୁ ଚେଷ୍ଟା କଲେ ସମ୍ପୂର୍ଣ୍ଣ ମନ୍ଦିର କମ୍ପିବାକୁ ଲାଗିଲା। ଏହା ଦେଖି ସେ ଭୟଭୀତ ହୋଇ ସେଠାରୁ ପଳାଇଗଲେ, କିନ୍ତୁ ସେ ଯିବା ପୂର୍ବରୁ ଗୋଟିଏ ପ୍ରଶ୍ନ ଛାଡ଼ିଗଲେ, ଏତେ ବଡ଼ ପଥରର ସ୍ତମ୍ଭ ମାଟିକୁ ଛୁଇଁ ନାହିଁ ହେଲେ ମଧ୍ୟ କିପରି ଦାଢି ରହିଛି? ଆଜି ମଧ୍ୟ ହଜାର ହଜାର ଭକ୍ତ ଏଠାକୁ ଆସନ୍ତି ଏବଂ ସ୍ତମ୍ଭ ତଳୁ କପଡ଼ା ଆରପାର କରି ନିଜର ମନୋକାମନା ମାଗନ୍ତି। ଏହି ରହସ୍ୟର କାହାଣୀ ଆମକୁ ନେଇଯାଏ ରାମାୟଣ କାଳକୁ। କୁହାଯାଏ ଏହି ପବିତ୍ର ଭୂମିରେ ମାତା ସୀତାଙ୍କୁ ବଚାଇବା ସମୟରେ ପକ୍ଷୀରାଜ ଜଟାୟୁ ଗୁରୁତର ଆହତ ହୋଇ ପଡ଼ିଥିଲେ। ଯେତେବେଳେ ଭଗବାନ ଶ୍ରୀରାମ ଏଠାକୁ ପହଞ୍ଚିଲେ ସେ ମରଣାସନ୍ନ ଜଟାୟୁଙ୍କୁ ମୋକ୍ଷ ଦେଇ ଆଶୀର୍ବାଦ କଲେ। ସେହି ଦିବ୍ୟ ଘଟଣା ପରେ ଏହି ସ୍ଥାନ ଆସ୍ଥା ଓ ରହସ୍ୟର ପବିତ୍ର କେନ୍ଦ୍ର ହୋଇଯାଇଲା। ମନ୍ଦିର ଭିତରେ ଅଛି ଗୋଟିଏ ବିଶାଳ ନାଗଲିଙ୍ଗମ ଯାହା ଗୋଟିଏ ମାତ୍ର ପଥରରୁ ତିଆରି ଏବଂ ସେଠାରେ ଅଛି ଗୋଟିଏ ରହସ୍ୟମୟ ପାଦଚିହ୍ନ ଯାହାରେ ସମସ୍ତ ଋତୁରେ ଆପଣାପେ ପାଣି ଭରି ରହେ। ଲୋକମାନେ ଏହାକୁ ସ୍ୱୟଂ ଭଗବାନ ଶିବଙ୍କ ପାଦଚିହ୍ନ ବୋଲି ମାନନ୍ତି।